ଜଗନ୍ନାଥ ସାଙ୍ଗମାନେ, ଚାଲନ୍ତୁ ଆରମ୍ଭ କରିବା ଆଜିର ଗଳ୍ପ। ଶୀର୍ଷକ କପି। ଅଫିସରେ ଥାଏ, ଫୋନ୍ ରିଙ୍ଗ ହେଲା ସେପଟୁ। ପୁଅର ପ୍ରିନ୍ସିପାଲ ମ୍ୟାଡ଼ାମ୍, ଆପଣ ଟିକେ ଜଲ୍ଦି ଆସନ୍ତୁ। ଡରିଗଲି। କ'ଣ ହେଲା ମ୍ୟାଡ଼ାମ୍, ଟିକେ ସର୍ଟରେ କହିବେ? ସେମିତି କିଛି ସିରିୟସ୍ ନୁହେଁ, ଯିବାକୁ ତ ପଡ଼ିବ। ସ୍କୁଲରେ ପହଞ୍ଚିଲି। କଥା ଜଣା ପଡ଼ୁ ପଡ଼ୁ କ'ଣ ନା ପୁଅ କପି କରି ଧରା ପଡ଼ିଛି। ମୁଣ୍ଡ ମୋର ଗୋଲ। ଏଡ଼ିକି ବକଟେ ପିଲା, କ'ଣ ଯେ ପାଠ, ପୁଣି କପି। ଷ୍ଟାଣ୍ଡାର୍ଡ଼ 3ରେ ପଢ଼ୁଛି। ମୁଁ ତ ତା'ର ପାଠ ଚେକ୍ କରେ, ସେମିତି ତ କିଛି ନାହିଁ। ରିଭାଇଜ୍ କରିକି ତ ଛାଡ଼ିଥିଲି। ଆଙ୍କୁ ଯଦି କହିବି ମୋ ଉପରେ ଗର୍ଜିବେ, ତୁମେ ଠିକ୍ସେ ଦେଖୁନ। ଆଉ ଶାଶୁ ଯଦି ଜାଣିବେ ତାହେଲେ ତ ଛାଡ଼। ଘରକୁ ଫେରିଲି, ପଚାରିଲି, କହିଲୁ ତୁ କପି କରିଥିଲୁ ବାବା? କହିଲା, ମାମି ମୁଁ ସତ କହୁଛି, ମୋ ଗୋଡ଼ ତଳେ ପଡ଼ିଥିଲା। ବାସ୍, ମୁଁ ତାକୁ ଧରିଦେଲି। ଆଉ ସେତେବେଳକୁ ତ ମୁଁ ସବୁ ଲେଖି ସାରିଥିଲି। ସତ ତ ମୁଁ ଜାଣିଥିଲି, ସେ ପୁରା ଭଲସେ ପଢ଼ିଥିଲା, ସେ କରିନଥିବ। ହେଲେ ସ୍କୁଲରେ କ'ଣ କହିଥାନ୍ତି? ମୋ ବେଳ କଥା ମୋର ମନେ ପଡ଼ିଗଲା। ଆମେ ସ୍କୁଲରେ ପଢ଼ିଲା ବେଳେ ବୋଉ ହିଁ ଆମକୁ ପଢ଼ାଏ। ବାପାଙ୍କୁ ତ ତାଙ୍କର ସ୍କୁଲରୁ ଫୁରସତ ନଥାଏ, କେବେ କେବେ ପଢ଼େଇ ଦିଅନ୍ତି। ଆଉ ଯାହା ବି ପଢ଼ାନ୍ତି ଏକାଥରେ ମନେ ରହିଯାଏ। ତାଙ୍କର କେତୋଟି କଥା ମୋର ଏବେ ବି ମନେ ଅଛି। ଯଦି ପଢ଼ିବାର ଅଛି ଠିକ୍ସେ ପଢ଼। ଏ ବେଞ୍ଚ ଡେସ୍କ ଭଳି ଉପରେ କ୍ଲାସ୍କୁ ଯିବା କିଛି ଦରକାର ନାହିଁ। ଆଉ କପି ପ୍ରାଣରେ ଭୟ, କେବେ ମାଇଣ୍ଡକୁ ବି ଆସିନି। ଆସିଲେ ଆସିଲା, ନ ଆସିଲେ ନାହିଁ। କପି ଯେମିତି ଗୋଟିଏ ବଡ଼ ପାପ। ଛାଡ଼, ସ୍କୁଲ ସରିଲା, କଲେଜରେ ବି କେବେ କରିନି କି ଭାବିନି ସେ ବିଷୟରେ। ପିଜି ବେଳକୁ ଟିକିଏ ଅଲଗା ହେଇଗଲା। ସାଙ୍ଗମାନେ କରି ପକାନ୍ତି, ହେଲେ ମୁଁ ତ କେବେ କରିନି। ସାଙ୍ଗମାନେ କହିଲେ, ଆରେ ସମସ୍ତେ ତ କରୁଛନ୍ତି, ତୁ କଲେ କ'ଣ ହେଇଯିବ? ଓହୋ, ଆଇଲା ଆଉ। ଫାଇନାଲ୍ ବର୍ଷ ସେକେଣ୍ଡ ପେପର୍ ଥାଏ। ଗୋଟିଏ ବାହାଘର ଭୋଜି ପାଇଁ ଲାଷ୍ଟ ୟୁନିଟ୍ ପଢ଼ିନଥାଏ। ଭାବିଲି ନେଇଯିବି, ସିଲେକ୍ସନ୍ ବି ମିଳିଥାଏ। ବସିକି ଲେଖିବା ଷ୍ଟାର୍ଟ କଲି। ଏତେ ବିରକ୍ତ ଲାଗୁଥାଏ ଯେ ଇଚ୍ଛା ହେଉଥାଏ ପଢ଼ିକି ଗଲେ ବେଟର୍। ତା ପରଦିନ କ'ଣ ପାଇଁ କେଜାଣି ଡର ଲାଗୁଥାଏ। କିଛି ଟିକିଏ ହେଲେ ମୋତେ ଲାଗୁଥାଏ ଧରା ପଡ଼ିଯିବି, ଆତ୍ମସମ୍ମାନ ବୋଲି କିଛି ରହିବନି। ପରୀକ୍ଷାର ଆରମ୍ଭ, ଲେଖା ଚାଲିଥାଏ। ଲାଷ୍ଟ ପ୍ରଶ୍ନ ଆସିଲା, ପକେଟରୁ କାଢ଼ିଲି, ତାକୁ ସାଇଜ୍ କରି ପେପର୍ ଭିତରେ ରଖିଦେଲି। ଏତେ ବୁଦ୍ଧିଆ ନଥିଲି ଯେ କପି ଯିଏ କରନ୍ତି ମାକ୍ରୋ କରିକି ଆଣନ୍ତି। ମୁଁ ତ ପୁରା ପେପର୍ ଉଠେଇକି ଆଣିଥିଲି। ସେଦିନ ଏଚ୍.ଓ.ଡି. ସାର୍ ଆମ ରୁମ୍ରେ ପଡ଼ିଥିଲେ। ମୁଁ ଟିକିଏ ପେପର୍ ଉଠଉଥିଲି, ଚାରିଆଡ଼କୁ ଅନଉଥିଲି, ଥରୁଥାଏ ଗୋଟା ପୁଣି। ହଠାତ୍ ଚେକିଂରେ ଆସିଲେ, ମୁଁ ଆପେ ଆପେ ଠିଆ ହୋଇପଡ଼ିଲି। ଆମ ଏଚ୍.ଓ.ଡି. ମୋ ପାଖକୁ ଆସି ବସିବାକୁ କହିଲେ। ଆଉ ମୁଁ କିଛି ଲେଖିଲିନି। ଏତେ ଖରାପ ଲାଗୁଥାଏ ଯେ କହିବାର ନାହିଁ। ପରୀକ୍ଷା ସରିଲା, ରୁମ୍କୁ ଆସିଲି। ମନ ତ ବହୁତ ଦୁଃଖ ଥାଏ। ସାଙ୍ଗମାନେ ଭଲ କରିଥାନ୍ତି। ଖାଇସାରିକି ବସିଥାଏ, ହଠାତ୍ ଗୋଟିଏ ଅଜଣା ନମ୍ବରରୁ କଲ୍ ସେପଟୁ, ହ୍ୟାଲୋ, ଆରେ ପ୍ରିୟଙ୍କା, ମୁଁ ଏଚ୍.ଓ.ଡି. କହୁଥିଲି। ମୁଁ ଡରିକି ଛାନିଆ। ସାର୍ କ'ଣ କହିବେ, କେବେ କପି କରିଛ? ତୁମ ଗାଁରେ କିଏ କପି କରିଥିଲା? ଏତେ ବଡ଼ ବଡ଼ କରିକି ଲେଖିକି ଆଣିଥିଲ, କିଏ ପେପରରେ ଏମିତି ସାଇଜ୍ କରିକି ରଖେ? ଲେଖିଲନି ତ ଛାଡ଼, ସେ ପେପରରୁ କାଢ଼ି ବି ପାରିଲନି। ଆରେ ଯେଉଁମାନେ କରିପାରିବେ ସେ ତ କଲେ, ଆରାମସେ କଲେ, ଆଉ ତୁମେ ଛିଡ଼ା କ'ଣ ପାଇଁ ହେଲ? ଏଡ଼େ ବୋକା ତୁମେ? କାଲିଠୁ ଆଣିବ ନାହିଁ। ଆଗ କପି କେମିତି ହୁଏ ପ୍ରାକ୍ଟିସ୍ କର, ସେମାନେ କେମିତି କରୁଛନ୍ତି ଦେଖ। ଚୋରି ବିଦ୍ୟା ନ ଜାଣି ଚୋରି କରୁଛ? ମୁଁ ଥିଲି ବୋଲି ସିନା ଗୋଟିଏ ଭଲ ଷ୍ଟୁଡ଼େଣ୍ଟ ତୁମେ, ଏ କ'ଣ କରୁଛ? ମୁଁ ଖାଲି କାନ୍ଦୁଥାଏ। ସାର୍ କହିଲେ, ମୁଁ ଜାଣିଛି ତୁମକୁ, ସେଥିପାଇଁ କିଛି କହିଲିନି। ଆଉ କିଏ ହେଇଥିଲେ ଧରା ପକାଇ ଦେଇଥାନ୍ତି। କାନ ମୋଡ଼ିଲି, ଆଉ କେବେ ବି ଏମିତି କରିବାର ନାହିଁ ମୋର। ଯେତିକି ପଢ଼ିବି ସେତିକି କରିବି। ହେ ପ୍ରଭୁ, ବଞ୍ଚିଗଲି ଆଜି। ଜୟ ଜଗନ୍ନାଥ। ସାଙ୍ଗମାନେ, ମୋ ଗପ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ରହିଲି, ନମସ୍କାର।